ସମାଜରୁ ଲୋକଙ୍କୁ ବାସନ୍ଦ। ତାଙ୍କ ପାଇଁ ଉତ୍ସବ, ମନ୍ଦିର, ଭୋଜି ଭାତ ବନ୍ଦ। ବିନା ଭୁଲରେ ବି ମିଳୁଛି ବାସନ୍ଦ ଦଣ୍ଡ। ସାମାଜିକ ବ୍ୟାଧି ପାଲଟିଲାଣି କଙ୍ଗାରୁ କୋର୍ଟ। ଗଞ୍ଜାମ ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଏପରି କୁପ୍ରଥା। ପ୍ରାୟ ସବୁଦିନ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସୁଛି ଅଭିଯୋଗ। କେଉଁଠି ରାଜନୈତିକ ଉଦ୍ଦେଶ୍ୟ ରଖି ତ ଆଉ କେଉଁଠି ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖି ପରିବାରକୁ କରାଯାଉଛି ସାମାଜିକ ବାସନ୍ଦ। ବୈରାସୀ ଗାଁର 6ଟି ପରିବାରକୁ କୁଳ ସମାଜ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଏମାନଙ୍କ ପାଇଁ ବିବାହ ଉତ୍ସବ, ବନ୍ଧୁବାନ୍ଧବ, ଦୋକାନ, ମନ୍ଦିରରେ ପ୍ରବେଶ ନିଷିଦ୍ଧ ହୋଇଛି। ଏପରିକି ବାସନ୍ଦ ପରିବାର ଲୋକଙ୍କ ସହ କଥା ହେଲେ ବି ଲୋକଙ୍କୁ ବାସନ୍ଦ ଦଣ୍ଡ ଭୋଗିବାକୁ ପଡ଼ୁଛି। ସେହିପରି ନୂଆପଲ୍ଲୀ ଗାଁର 5ଟି ପରିବାରକୁ ମଧ୍ୟ 3 ମାସ ପୂର୍ବରୁ ବାସନ୍ଦ କରାଯାଇଛି। ଏହାରି ପ୍ରତିବାଦରେ ବାସନ୍ଦ ପରିବାରର ଶତାଧିକ ଲୋକ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଗୋଟେ ଉଦ୍ଦେଶ୍ୟମୂଳକ ରାଜନୈତିକ ଏବଂ ତାର ପୂର୍ବ ଶତ୍ରୁତା ନେଇକି ଜଣ ଜଣଙ୍କୁ ମାନେ ପ୍ରତିଶୋଧ ନେବା ଇଏରେ ସେ ଜଣ ଜଣଙ୍କୁ ସଭ୍ୟପଦ ରଦ୍ଦ କରିଛନ୍ତି, ଯାହାଫଳରେ ଆମେ ବାହାଘର, ଭୋଜି ଭାତ ଏବଂ ପିଲାମାନଙ୍କର ସ୍କୁଲ ପାଠପଢ଼ା ଏବଂ ଏମିତିକି ଛୋଟ ଛୁଆମାନଙ୍କର ଅଣ୍ଡା ଛତୁଆ ବି ବନ୍ଦ କରାଯାଇଛି, ଯାହାଫଳରେ ଜନସାଧାରଣ ଏଇ ଯେଉଁ ନିରୀହ ଲୋକମାନେ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ପାଉଛନ୍ତି। ଭୋଜି ଭାତରେ ହେଲେ ବି ଆମ ଭାଇ, ଆମ ଦାଦା ହଉ, ଆମ ଖୁଡ଼ି ହଉ, ଆମ ବଡ଼ ବାପା ହଉ, ଆମେ ଛାଡ଼ିବୁ ସେମାନଙ୍କୁ। ନ ଛାଡ଼ିଲେ ସେମାନେ କହୁଛନ୍ତି ଆମେ ଆଉ ତୁମକୁ ପ୍ରମାଣପତ୍ର ଆମେ ଦେବୁନୁ, ସେମାନଙ୍କୁ ଛାଡ଼ିବାକୁ ପଡ଼ିବ। ଆମକୁ କହିଲେ ସେମାନଙ୍କୁ ଆମେ ଛାଡ଼ିପାରିବୁନୁ, ଆମେ ଚଳିପାରିବୁନୁ, ନା ନ ଛଳେ ତୁମ ଘରେ ତୁମ ଝିଅ ଥାଉ, ତୁମ ପୁଅକୁ ତୁମ ବାହା କରନି, ତାମାନେ ଆମ ଝିଅକୁ ଆମ ପୁଅକୁ ବାହା ନ କରି କ'ଣ ଆମେ ସେମିତି ରଖିବୁ? ଆମର ପ୍ରମାଣପତ୍ର ଯେଉଁ ଆମର ଝିଅ ପୁଅ କି କ'ଣ ବାହାଘର ହେଲା ମାନେ ପ୍ରମାଣପତ୍ର ଦେଉନି, ଭୋଜି ଭାତରେ କିଛି କୌଣସି ବ୍ୟବହାର ହେଲେ ଦେଉନାହାନ୍ତି। ଏବେ ଆମର ବଂଶ କାର୍ଯ୍ୟ ହେଲା, ଦେବତା କାର୍ଯ୍ୟ, ଭୋଗଟା ନେଲେ ଯେ ଭୋଗଟା ଫେରାଇ ଦେଲେ, ଆଉ ପଇସା ଦେଲେ ଯେ ସେଇଟା ବି ଫେରାଇ ଦେଲେ। ଏହି ପ୍ରକାର ଆଜି ବି ଗୋଟେ ଅନବାଡ଼ି ବି ବନ୍ଦ କରିଦେଇଛନ୍ତି, ଛୋଟ ପିଲାଟା ଗଲା ବି ଛୋଟ ପିଲାଟା ବି ମନା କରିଦେଲେ। ଏପରିକି ସନ୍ତୋଷପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନିରଞ୍ଜନ ରେଡ୍ଡିଙ୍କୁ 1.5 ବର୍ଷ ହେଲା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାସନ୍ଦ କରିଛି କୁଳ ସମାଜ। ବାଧ୍ୟ ହୋଇ ଗାଁ ଛାଡ଼ି ସେ ବାହାରେ ଭଡ଼ା ଘରେ ରହୁଛନ୍ତି। ସେହିପରି କଞ୍ଚଣା ପଞ୍ଚାୟତର ଗୋଟିଏ ପରିବାର ଦୀର୍ଘ 7 ବର୍ଷ ହେଲା ବାସନ୍ଦ ହୋଇଛନ୍ତି। ଜିଲ୍ଲାରେ ଆଇନକୁ ହାତକୁ ନେଇ ବାରମ୍ବାର ଲୋକଙ୍କ ଉପରେ ଏପରି ଅତ୍ୟାଚାର କରାଯାଉଥିଲେ ବି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆଜକୁ ପ୍ରାୟ 1.5 ବର୍ଷ ହେଲା ମୁଁ ମୋ ଗାଁର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ଯିଏକି ବାଲି ମାଫିଆ ଡି ନରହର ରେଡ୍ଡିଙ୍କ ଯୋଗୁଁ ଆଜି ମୁଁ ବାଛନ୍ଦେଇ ବାହାରେ ରହୁଛି। ଏହା ମଧ୍ୟ ମୁଁ ରମ୍ବା ଥାନାରେ ମଧ୍ୟ ଅଭିଯୋଗ କରିଥିଲି, ବହୁବାର ରମ୍ବା ଥାନା ପ୍ରଶାସନ ମଧ୍ୟ ଗାଁକୁ ସଂଯୋଗ କରିଛି, କିନ୍ତୁ ଗାଁ ଲୋକ ମିଟିଂ କରିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। କ'ଣ ପାଇଁ ବୋଲେ ମୁଁ ଯଦି ଗାଁକୁ ଗଲେ ପୁଣି ସେମାନଙ୍କର ଏଇ ଯେଉଁ ନରହର ରେଡ୍ଡି ଯେଉଁ ଅରାଜକତା କରୁଛି ଗାଁରେ, ପୁଣି ତାକୁ ଇଏ କରିବା ପାଇଁ ବୋଲି ସିଏ ମୋତେ ଗାଁ ଭିତରେ ପ୍ରବେଶ କରିବା ପାଇଁ ଚାହୁଁନାହାନ୍ତି। ଆଉ ମନ୍ଦିରରୁ ଠାକୁର ଭାଙ୍ଗି ଦେଇଛି ବା ଚୋରି କରି ନେଇଯାଇଛି, ଚନ୍ଦନ କାଠ, ସୁନା ରୂପା ଏସବୁ ଆରୋପ ଲଗାଇଲେ, ଆରୋପ ଲଗାଇ ମୋ ନାଁରେ କେସ୍ ଦେଲେ, ବାରମ୍ବାର କେସ୍ ଦେଲା ସତ୍ତ୍ୱେ ମୁଁ ଭୟଭୀତ ହେଇଛି, ଟଙ୍କା ପଇସା ନାହିଁ ବୋଲିକା ଲୁଚିଲି। ମିଛିଆ ସତ ଆଜ୍ଞା, ମୋ ଘରୁ ବାହାରିଲା ଲିଙ୍ଗର ଫାଳାଇଲି ପଥର ଖଣ୍ଡେ ବୋଲିକା କହି ମିଛିଆରେ ଆରୋପ ଲଗାଇ ମୋ ଘରୁ ସବୁ ସର୍ବସ୍ୱ ଲୁଟି ନେଇଛନ୍ତି, 7 ପୁରୁଷର ପ୍ରତୀକ ସମ୍ପତ୍ତି, ଖାଇବାକୁ ଚଳିବାକୁ ପିନ୍ଧିବାକୁ ଆଜ୍ଞା କିଛି ନାହିଁ, ଭୋକ ଉପାସରେ ଆମେ ଛଟପଟ ହେଉଛୁ 4 ଜଣ। ବାସନ୍ଦ ଭଳି କୁସଂସ୍କାରକୁ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।